ପିଲାମାନେ ମୁଁ କୋଶ୍ଚିନ୍ ଗୁଡ଼ାକ ପୂର୍ବ ବର୍ଷର ଆଦର୍ଶ ପ୍ରଶ୍ନପତ୍ର ଦେଖିକି କିଛିଟା ବନେଇଛି। ଆଉ ସବୁ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆସିଲା ଭଳି ଫର୍ମାଟ୍ରେ ନାହିଁ, ଅପସନ୍ ବାଲା ନାହିଁ। କିନ୍ତୁ ଯଦି ତୁମମାନେ ଏ ସବୁ କୋଶ୍ଚିନ୍କୁ କରିଦେଉଛ, ତେବେ ପରୀକ୍ଷାରେ ନିହାତି ଭାବରେ 15 ମାର୍କ କୋଶ୍ଚିନ୍ରୁ ନିହାତି 15ରୁ 15 ରଖିପାରିବ। ତ ମୁଁ ଏଇଭଳି ଭାବରେ ଅଳ୍ପ ପ୍ରଶ୍ନ ନିୟମିତ ଭାବରେ ଆଣିବାକୁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଇଏ ଯେ 4 ଘଣ୍ଟାରେ ଗାଡ଼ିଟା କେତେ କିଲୋମିଟର ଅତିକ୍ରମ କରେ? 60 କିଲୋମିଟର ଅତିକ୍ରମ କରେ। ତେବେ ପଚାରୁଛି 9 ଘଣ୍ଟାରେ କେତେ ବାଟ ଅତିକ୍ରମ କରିବ? ଯଦି ବେଗ ତାର ସମାନ ରୁହେ, 4 ଘଣ୍ଟାରେ 60 କିଲୋମିଟର ଗଲେ 1 ଘଣ୍ଟାରେ କେତେ ଯିବ? 60 ହରଣ 4, 15 କିଲୋମିଟର। ଯଦି ଘଣ୍ଟାକରେ 15 କିଲୋମିଟର ଗଲା, ତାହେଲେ 9 ଘଣ୍ଟାରେ କେତେ କିଲୋମିଟର ଯିବ? 9 ଘଣ୍ଟାରେ ଯିବ 15 ଗୁଣନ 9, 15 ନୁହେଁ କେତେ? 135 କିଲୋମିଟର। ତ ଏଠି 9 ଘଣ୍ଟାରେ ଯିବ 135 କିଲୋମିଟର। ତ ଉତ୍ତର ହେବ ଅପସନ୍ ଡି, 135। 1 ନମ୍ବର ସରିଲା। 2 ନମ୍ବର ପଚାରୁଛି, ପୂର୍ବ ବର୍ଷର ଥିଲା ଏଇଟା। 2 ନମ୍ବରରେ ପଚାରୁଛି ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣୀ ରହିପାରିବ? ଗୋଟେ ସମକୋଣୀ ତ୍ରିଭୁଜ ଏଇଟା। ସମକୋଣୀ ତ୍ରିଭୁଜର ଗୋଟେ କୋଣ ତ 90 ଡିଗ୍ରୀ ରହିବ ସମକୋଣ, ଆଉ ଅନ୍ୟ ଦୁଇଟି କୋଣ କେତେ ରହିବ? ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ରହିବ। ତ ଏକ ସମକୋଣୀ ତ୍ରିଭୁଜରେ 2ଟି ସୂକ୍ଷ୍ମ କୋଣ ରହିପାରିବ। ଏବେ ଦେଇଛି କ୍ୱେଶ୍ଚିନ୍ ନମ୍ବର 3, ଏହି ଚିତ୍ରର ପରିସୀମା ନିର୍ଣ୍ଣୟ କର। ଏପଟ ସାଇଡ୍ 5 ମିଟର, ଏପଟେ ବି 5 ମିଟର। ତ ଯୋଉ ଏପଟ ସାଇଡ୍ଟା ଏତକ ପ୍ଲସ୍ ଏତକ, ଏଇଟା ମିଶିକି କେତେ? ସେଇ 5 ହଉଛି କି ନାହିଁ? ତ ସେମିତି ଦେଖିବାକୁ ଗଲେ ଏପଟ ସାଇଡ୍ର ଏତକ ପ୍ଲସ୍ ଏତକ ମିଶିକି ବି ଏଇ ଟୋଟାଲଟା 5 ସହିତ ସମାନ ହେବ। ତ 5, 5, 5, 5, 5, 4ଟା 5, 5, 20 ମିଟର। 20 ମିଟର। ତ ଏବେ ଯିବା ନେକ୍ସଟ 4 ନମ୍ବରଟା ତମମାନଙ୍କ ପାଇଁ ହୋମୱାର୍କ। ତ ଏଇଟା ଗୋଟେ କ'ଣ? ଆୟତ ଚିତ୍ରର ଦୈର୍ଘ୍ୟ ଦିଆହେଇଛି 10 ମିଟର, ପ୍ରସ୍ଥ ଦିଆହେଇଛି 3 ମିଟର। ଏହାର ପରିସୀମା କେତେ ଆଉ କ୍ଷେତ୍ରଫଳ କେତେ ବାହାର କରିବ? ପରିସୀମା ତ ସୂତ୍ର ସମସ୍ତେ ଜାଣିଛ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ସେମିତି କ୍ଷେତ୍ରଫଳର ସୂତ୍ର ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇ ସୂତ୍ର ପ୍ରୟୋଗ କରିକି ତମେ ଏହାର କ୍ଷେତ୍ରଫଳ ଆଉ ପରିସୀମା ବାହାର କରିବ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ପଚାରୁଛି କ'ଣ? 36ର କେତୋଟି ଗୁଣନୀୟକ ଅଛି? ତ 36ର ଗୁଣନୀୟକ ଆମେ ଏମିତି ଲେଖିବା, 36 କେ 36, ତାପରେ 2 ଗୁଣନ 18 ହେଉଛି 36, 3 ଗୁଣନ 12, 72 କି 36, 4 ଗୁଣନ 9, 9 ଚଉ 36, ଆଉ କ'ଣ ହେଲା 6 36। ତ କେତେଟା ଗୁଣନୀୟକ? 1, 2, 3, 4, 5, 6, 7, 8, 9। ତ 36ର 9ଟା ଗୁଣନୀୟକ ଅଛି। ତ ଏବେ ଦେଖିବା 25ର ଗୁଣିତକ। 25ର କେତେଟା? 25 ହଉ କି ଯୋଉ ବି ସଂଖ୍ୟା ହଉ, ତାର ଅସଂଖ୍ୟ ଗୁଣିତକ ଅଛନ୍ତି, ଯୋଉ ବି ସଂଖ୍ୟା ହେଇଥାଉ। ତ ଏବେ ଦେଖିବା 27 ଆଉ 36ର କ'ଣ ପଚାରୁଛି? ଗସାଗୁ। 7 ନମ୍ବରଟା କରୁଛି। 27 ଆଉ 36 କୋଉଥିରେ? 3 ହରିହବ। 3 ନୂଆ 27 ଆଉ 72 କି 36। ୟାକୁ ପୁଣି କଲେ ପୁଣି ହଲେ 3 ତାରିଖ 9, 3 ଚଉକୁ 12। ତାର ଗସାଗୁ କେତେ ହବ? ଗସାଗୁ ଏଇ ଦୁଇଟାର ଗୁଣଫଳ, 3 ଗୁଣନ 3, 9। 42, 21ର
ଏବେ 8 ନମ୍ବର କ'ଣ 42 21ର ଲସାଗୁ ବାହାର କରିବ। ଲସାଗୁ ବାହାର କଲେ 42 21 କେଉଁଥିରେ ହରିବ 3ରେ ହରିବ। କେତେ 3 କେ 3 3 ଚଉକୁ 12 ହଁ 14 ତିରିକି 42 3କୁ 21 କେତେ 7 ତିରିକି 21 ତ 14 7 14 7 କେଉଁଥିରେ ହରିବ 7ରେ ହରିବ 7 ଦୁଗୁଣେ 14 7 କେ 7 ତ 42 21ର ଲସାଗୁ କେତେ 3 ଗୁଣନ 7 ଗୁଣନ 2 ଗୁଣନ 1 3 7 21 21 ଦୁଗୁଣେ 42 ତ 21 42 21ର ଲସାଗୁ ହବ କେତେ ଉତ୍ତର ହେଲା 42। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ ଦେଇଛି 3/7 ଆଉ 2/5ର ଯୋଗଫଳ କେତେ। ତ 7 5ର ଲସାଗୁ କେତେ 35। ତାପରେ 35କୁ ଏଇ ଭଗ୍ନାଂଶର ଏଇଟାର ବି ୟାର ହରରେ ହରା ହବ ଯେତିକି ହେଲା ତାକୁ ଲବ ସହିତ ଗୁଣା ହବ। ତ 35କୁ 7ରେ ହରିଲେ 5 5କୁ 3ରେ ଗୁଣିଲେ 5 ତାରିଖ 15 ଗୁଣନ 15 ମିଶାଣ 35କୁ ଏଠି 5ରେ ହରିଲେ 7 7କୁ 2ରେ ଗୁଣିଲେ 14 ତ 15 ମିଶାଣ 14 ଉତ୍ତର କେତେ 15 14 ମିଶିଲେ 29 ଆଉ ତଳେ ରହିବ 35 ତ ଉତ୍ତର ଆସିଗଲା 29/35। ତ ଏବେ ବାକି ଗୁଡ଼ାକ ବାକି 7/10 ମିଶ୍ରଣ 2/15 ଆଉ ଏ ଦୁଇଟା ଫେଡ଼ାଣ ଏଇଟା ତମମାନେ କରିବ। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ ଏହାକୁ ମିଶେଇବ। ଆରେ ଯୋଗଫଳ 0.3 ମିଶାଣ 0.4 ମିଶାଣ 0.5 ଲେଖିଦେଲେ 5 4 5 4 9 3 12 2 ରକ୍ଷାଣିବ 1 ତ ଇଏ 1 ସହିତ 0 ମିଶିଲେ 1 ତ ଉତ୍ତର କେତେ 1 ଉତ୍ତର ୟାର 1.2 ଏଇଟାକୁ ନିଜେ ଟ୍ରାଏ କରିବ। ବାକି ରହିଲା ଫେଡ଼ାଣ ଗୋଟେ କରିଦେବି। ଫେଡ଼ାଣ ଏଇଟା କରୁଛି 4.00 କେତେ ଫେଡ଼ା ହବ 3.92 ଏଇଟା ଫେଡ଼ିଲେ ନର୍ମାଲ ଫେଡ଼ାଣ ହିଁ ଫେଡ଼ିଦେବ। ତ 10ରୁ 2 ଗଲେ ଏଠି 8 9ରୁ 9 ଗଲେ 0 ଏଠି 1 ତ ପଳେଇଥିଲା ଆଉ ରହିଲା 1.08 ହେଲା। ଏବେ ଦେଖିବା ଗୁଣନ ଗୋଟେ କହିଦେଉଛି। ତ ଗୁଣନରେ ଏଇଟା କରୁଛି 1.105କୁ ଆମେ କେମିତି ଲେଖିପାରିବା 1.105 ବାଇ 1ରେ ଯେହେତୁ ଦଶମିକ ପରେ 3ଟା ସଂଖ୍ୟା ଅଛି 1ରେ 3ଟା ଶୂନ ଦିଆହବ ଗୁଣନ 10 ଗୁଣନ 10 ଲେଖିବା ଯାହା 10/1 ଲେଖିବା ସେଇଆ। ତ ଏଇଟାକୁ 10ରେ ହରିଲେ ଏଇଟା 1 ରହିବ ୟାକୁ 10ରେ ହରିଲେ ଗୋଟେ ଶୂନ କଟିଯିବ। ତ ବାକି ରହିଲା କେତେ 1105/100 1105/100କୁ ଦଶମିକରେ ଲେଖିଲେ ପ୍ରଥମେ ଲେଖିଦେବା ତାପରେ ଦଶମିକ ବିନ୍ଦୁ ଦେବା। ଏଥିରେ 2ଟା ଶୂନ ଅଛି ତେଣୁ ଏପଟ ସାଇଡ଼ରୁ 2ଟା ସଂଖ୍ୟା ଛାଡ଼ିକି ଏଇଠିକିନା ଦଶମିକ ଚିହ୍ନ ଦେବା। ତ ଏହାର ଉତ୍ତର କେତେ 11.05। ହଉ ଆଜି ପାଇଁ ଏତିକି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ନେଇ ମୁଁ ଆସିବି। ଥ୍ୟାଙ୍କ ୟୁ।